ଏସାହାଡ଼ା ସ୍କୁଲକୁ ଆମେ ପ୍ରାଥମିକ ପର୍ଯ୍ୟାୟରେ ଟେକଅପ୍ କରିଛୁ। ସରକାର ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଜିଲ୍ଲାପାଳ ଯେଉଁ ଇନ୍ସପାଇରେସନ୍ କରିଛନ୍ତି ଆମ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଏବଂ ଇନିସିଏଟିଭ୍ ନେଇଛନ୍ତି ବିଡ଼ିଓ ରାଜକନିକା, ଏ ସବୁକୁ ମିଶେଇକରି ମହାତ୍ମା ଗାନ୍ଧୀ ନରେଗାରୁ, ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରୁ ଆମେ ଏ ପ୍ରୟାସ କରିଛୁ। ଏଇଟା ମୋତେ ଲାଗୁଛି ଯେ ବୋଧେ ଜିଲ୍ଲାରେ ଏତେ ସୁନ୍ଦର ଭାବରେ କେଉଁଠି ହୋଇନଥିବ। ଇଏ ତ ସରକାରୀ ବିଦ୍ୟାଳୟ ଭଳିଆ ମୋତେ ଲାଗୁନାହିଁ। ମୋ ଦେହ ଟିକିଏ ଖରାପ ଥିଲା, ମୁଁ ମଝିରେ ଅନୁପସ୍ଥିତ ଥିଲି, ପିଲାମାନେ ସବୁ ଦାୟିତ୍ୱ ନେଇକରି କରିଛନ୍ତି, ଗାଁର ପିଲାମାନେ ତ ଏତେ ସୁନ୍ଦର କରିଛନ୍ତି, ମୁଁ ବି ନିଜେ ବିସ୍ମିତ। ଏ ଆମ ସ୍କୁଲ ଆଜି ଏପରି ପରିସ୍ଥିତିରେ ପହଞ୍ଚିଛି ଯେଉଁଠିକି ଆମେ ନିଜେ ବି ଜାଣିପାରୁନୁ ଯେ ଆମେ ସେଇ ଯେଉଁ ପୁରୁଣା ସ୍କୁଲରେ ଥିଲୁ କିମ୍ବା ଏବେ ଯେଉଁ ସ୍କୁଲରେ ଅଛୁ। ଏଇ ଯେଉଁ ପିଲା ବର୍ତ୍ତମାନ ଆସିବେ ଆମ ସ୍କୁଲ ଭିତରେ ଯେଉଁ ସବୁ ଚିତ୍ର ହେଇଛି, ଏ ଚିତ୍ରକୁ ଦେଖି ଆମେ ନ ଜାଣିବା ପୂର୍ବରୁ ପିଲାମାନେ ବହୁତ ଜିନିଷ ଶିଖିପାରିବେ। ଆଉ ମୁଁ ଆଶା କରେ ଏ ସ୍କୁଲକୁ ଏବେ ବି ଆମେ ଏଇ ଆମର ହେବା ଦ୍ୱାରା ଆମେ ଦେଖିଛୁ ଯେ ବହୁତ ପବ୍ଲିକ ସ୍କୁଲ ପିଲା ଏବେ ଆସି ଆମ ବିଦ୍ୟାଳୟରେ ନାମ ଲେଖିଲେଣି। ଆଉ ବହୁତ କିଛି ଖରାପ ଥିଲା ପରିସ୍ଥିତି, ପିଲା ସବୁ ପଢ଼ିବା ପାଇଁ ଆସୁଥିଲେ ଆଜ୍ଞା, ପାଣି ଜମୁଥିଲା, କାଦୁଅରେ ସେମାନେ ପଢ଼ି ଯାଉଥିଲେ, ସ୍କୁଲକୁ ଆସିପାରୁନଥିଲେ, ଯାଇକି ବାପା ମାଆର କାନ୍ଦୁଥିଲେ ଯେ ପଢ଼ିଗଲି, ବାପା ମାଆ ପୁଣି ଡ୍ରେସ୍ ବଦଳେଇକି ପୁଣି ପାଣି, କେତେ ପିଲା ଛାଡ଼ି ଦେଇଯାଆନ୍ତି, କେତେ ପିଲା ବି ରହିଯାଆନ୍ତି, ପାଠ ପଢ଼ିବାର ଅବହେଳା ହେଉଥିଲା। ତାପରେ ଯେବେଠାରୁ ଆମର କୈଳାସ ଚନ୍ଦ୍ର ବାବୁ ସରପଞ୍ଚ ଆମ ଅଫିସ ପଡ଼ାଛନ୍ତି, ମୁଁ ମଧ୍ୟ ୱାର୍ଡ଼ ସଭ୍ୟ ଜଣାଇଥିଲି, ବାରମ୍ବାର ତାଙ୍କ ଆପତ୍ତି କରୁଥିଲେ ଯେ ଆମର ୱାର୍ଡ଼ଟା ହେଉ, ଗାଈ ଗୋରୁ ପଶି ଯାଉଛନ୍ତି, କୌଣସି ଗଛପତ୍ର ଲାଗି ହେଉନି, ସେଥିପାଇଁ ଆମେ ତାଙ୍କୁ କହିକି ଯାହା ହଉ ସରକାରଙ୍କ ନିର୍ଦ୍ଦେଶ କରନ୍ତୁ, ୱାର୍ଡ଼ଟି ହୋଇଗଲା, ବହୁତ ଚିତ୍ର ଅଙ୍କନ ସବୁ ହୋଇଛି। ଆଉ ନୟମ ଜଗିଆରେ ଏବଂ କଲେକ୍ଟର ମାଧ୍ୟମରେ ଆମେ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ ସଂକଳ୍ପ ଆଉ ସଂଘର୍ଷ।